ଟୋକିଓ ଅଲିମ୍ପିକ୍ସର ମୁଷ୍ଟିଯୁଦ୍ଧ ରିଙ୍ଗରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଥିଲା। ପୁରୁଷ ହେଭିୱେଟ୍ ବର୍ଗ ମ୍ୟାଚ୍ ବେଳେ ମରକ୍କୋ ମୁଷ୍ଟିଯୋଦ୍ଧା ୟୁନିସ୍ ବାଲା ପ୍ରତିପକ୍ଷ ନ୍ୟୁଜିଲାଣ୍ଡ ଡେଭିଡ୍ ନାଇକାଙ୍କ କାନକୁ ଅଚାନକ କାମୁଡ଼ି ପକାଇଥିଲେ, ଫଳରେ ବିଚାରକ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ନାଇକାଙ୍କ ବିଜୟୀ ଘୋଷଣା କରିଥିଲେ। ଦୁଇଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣପଦକ ବିଜେତା ନାଇକା ଏହି ଲଢ଼େଇରେ ପ୍ରଥମ ଦୁଇ ରାଉଣ୍ଡକୁ ଜିତିନେବା ପରେ ତୃତୀୟ ରାଉଣ୍ଡରେ କ୍ରମାଗତ ଭାବେ ବାଲାଙ୍କୁ ମୁଥ ପରେ ମୁଥ ମାରି ଚାଲିଥିଲେ। ଏଥିରେ ହତୋତ୍ସାହିତ ହୋଇ 22 ବର୍ଷୀୟ ବାଲା ନିଜ ଉପରୁ ନିୟନ୍ତ୍ରଣ ହରାଇ ନାଇକାଙ୍କ କାନକୁ ଖୁବ୍ ଜୋରରେ କାମୁଡ଼ିବାକୁ ଉଦ୍ୟମ କରିଥିଲେ। ଲଢ଼େଇ ପରେ ବାଲାଙ୍କ ଏଭଳି ଆଚରଣରେ ନାଇକା ବିସ୍ମୟ ପ୍ରକଟ କରିଥିଲେ। ବିଚାରକ ବାଲାଙ୍କୁ ଭର୍ସନା କରିଥିଲେ। ସୂଚନାଯୋଗ୍ୟ 1997 ଜୁନ୍ 28 ବିଶ୍ୱ ହେଭିୱେଟ୍ ବକ୍ସିଂ ଚାମ୍ପିଅନ୍ସିପ୍ରେ ବିଶ୍ୱର ନମ୍ବର ୱାନ୍ ବକ୍ସର ମାଇକ୍ ଟାଇସନ୍ ଇଭାଣ୍ଡର ହୋଲିଫିଲ୍ଡଙ୍କ କାନକୁ କାମୁଡ଼ି କିଛି ଦିନ ପାଇଁ ବକ୍ସିଂ ଲାଇସେନ୍ସ ହରାଇଥିଲେ। ବ୍ୟୁରୋ ରିପୋର୍ଟ ସକାଳ ଖବର।